ମହାନଗର ନିଗମ ପାଇଁ ମହିଳା ମେୟର ପଦବୀ ସଂରକ୍ଷିତ ଘୋଷଣା ହେବା ପରେ ଆଶାୟୀ ପୁରୁଷଙ୍କ ସ୍ୱପ୍ନ ଭାଙ୍ଗି ପୁରା ଚୁର୍ମାର। ଭୁବନେଶ୍ୱର ଭଳି ବ୍ରହ୍ମପୁର ମହାନଗର ନିଗମ ପାଇଁ ମଧ୍ୟ ବିଜେଡି, କଂଗ୍ରେସ ଏବଂ ବିଜେପି ଦଳରେ ବହୁ ଆଶାୟୀ ପୁରୁଷ ପ୍ରାର୍ଥୀ ଜଗି ବସିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ବିଜେଡିର ଟାଣୁଆ ନେତାମାନଙ୍କ ଅଭାବ ନାହିଁ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ଜଙ୍ଗଲ ମନ୍ତ୍ରୀ ବିକ୍ରମ କେଶରୀ ଆରୁ, ଚନ୍ଦ୍ରଶେଖର ସାହୁଙ୍କ ଭଳି ଅନେକ ହେଭି ୱେଟ୍ ନେତା ଜିଲ୍ଲାରେ ଭର୍ତ୍ତି ହୋଇଛନ୍ତି। ଏସବୁ ଭିତରେ କେଉଁ ନେତାଙ୍କ ପାଖ ଲୋକ ବ୍ରହ୍ମପୁର ମହାନଗରରେ ମେୟର ହେବେ ସେ ନେଇ ଅଙ୍କକଷା ଚାଲିଥିବା ବେଳେ ଅଚାନକ ମହିଳା ମେୟର ପାଇଁ ସଂରକ୍ଷିତ ଘୋଷଣା ହେବା ଆଶାୟୀ ପ୍ରାର୍ଥୀଙ୍କୁ ଶକ୍ତ ଝଟକା ଦେଇଛି। ସେପଟେ କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ସମର୍ଥନ କରିଛନ୍ତି ବିଜେଡିର କିଛି ବରିଷ୍ଠ ନେତା। ଡାଇରେକ୍ଟର ଅଫ୍ ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନ ଯେଉଁ ନୋଟିଫିକେସନ କରିଛନ୍ତି ସେଇଟାକୁ ଆମେ ମାନିବାକୁ ପଡ଼ୁଛି, ଆଉ ସେଥିପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ଆଶାୟୀ ତ ନିଶ୍ଚୟ ରହିବେ, ଯେକୌଣସି ନିର୍ବାଚିତ ପ୍ରତିନିଧିମାନେ ଆଶା ରହିବେ, ଯେତେବେଳେ ଯାହା କିଛି ଘଟୁଛି ତାକୁ ଆମେ ସମ୍ମୁଖୀନ ହେବାକୁ ପଡ଼ିବ। ମହିଳାମାନେ ହେଉ ପୁରୁଷମାନେ ହେଉ ସମ୍ଭାବନା ମଧ୍ୟ ଅଛନ୍ତି, ଆଶା ତ ନିଶ୍ଚୟ ରହିବେ, ସେଇଟା ତ ସ୍ୱାଭାବିକ। ତା ଭିତରୁ କିଏ ଭଲ ମନ୍ଦ ସେଇଟା ହାଇକମାଣ୍ଡ ବିଚାର କରି ଯାହାକୁ ନିର୍ଦ୍ଦେଶ ଦେବେ ତାକୁ ମାନି ଚଳିବ। ଦୀର୍ଘ ଦିନ ଧରି ଦଳରେ କାର୍ଯ୍ୟ କରିଆସୁଥିବା ପୂର୍ବତନ ମହିଳା ବିଜେଡି ସଭାନେତ୍ରୀ ମମତା ବିଷୋଇ କହିଛନ୍ତି ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ସେ ଜଣେ ମହିଳା ହୋଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି। ଆମେ ବହୁତ ଖୁସି ଅଛୁ କାରଣ ନବୀନ ପଟ୍ଟନାୟକ ସବୁବେଳେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇ ଆସିଛନ୍ତି। ସେ ଜାଣିଛନ୍ତି ଯେ ମହିଳା ଜଣେ ମେୟର ହେଲେ ମଧ୍ୟ ସେ ଗତଥର ବି ମେୟର ମହିଳା ଥିଲେ, ବର୍ତ୍ତମାନ ବି ହେଲେ ସେ ନିଶ୍ଚୟ ଦଳର କାର୍ଯ୍ୟକ୍ରମ ତଥା ମେୟର ପଦକୁ ସୁରକ୍ଷିତ ରଖି କାମ କରିପାରିବ ବୋଲି ଆଶା ତ ସ୍ୱାଭାବିକ ମଣିଷ ରହିବ କାରଣ ମୁଁ ଦୀର୍ଘ 20 ବର୍ଷ ହେଲା ଦଳର ପାଇଁ ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ କାମ କରିଆସିଛି। ଦଳ ଯେତେବେଳେ ଯାହା ଦାୟିତ୍ୱ ଦେଇଛି ମୁଁ ତାକୁ ସୁଚାରୁ ରୂପେ କରିଛି ବୋଲି ମୋର ହୃଦବୋଧ ହେଉଛି। ମୁଁ ଆଶା ରଖିବି ଯେ ଦଳ ଯଦି ଦଳର ସୁପ୍ରିମୋ ଯଦି ଚାହିଁବେ ତାହେଲେ ନିଶ୍ଚୟ ମୋର କାର୍ଯ୍ୟକୁ ମୁଁ ନିର୍ବାହ କରିବି ବୋଲି ଆଶା ରଖିଛି। କିନ୍ତୁ ଦଳ ଆମର ଶୃଙ୍ଖଳିତ ଦଳ, ଯଦି ଦଳ ଯାହାକୁ ବି ପ୍ରାର୍ଥୀ ରୂପେ ଚୟନ କରିବ ସେଥିରେ ମଧ୍ୟ ଆମକୁ ବାଧ୍ୟ ସମ୍ମତ ହେବା ପାଇଁ ବାଧ୍ୟ ହେବୁ। 42 ନମ୍ବର ୱାର୍ଡକୁ ନେଇ ବ୍ରହ୍ମପୁର ମହାନଗର ନିଗମ ନିର୍ବାଚନ ହେବ, ଏବେଠୁ ଚଳଚଞ୍ଚଳ ହୋଇ ଉଠିଲାଣି ବ୍ରହ୍ମପୁର ସହର। ବ୍ରହ୍ମପୁର ମହାନଗର ମେୟର ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ ରହିଥିବା ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହେବା ପରେ ଆଶାୟୀ ମହିଳାମାନଙ୍କ ଖୁସି ଦ୍ୱିଗୁଣିତ ହୋଇଯାଇଛି। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।